ବାଇକ୍ ଦୁର୍ଘଟଣାରେ ଜଣେ ମୃତ୍ୟୁ, ଜଣେ ଗୁରୁତର। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଥାନା ଅନ୍ତର୍ଗତ ଜିଞ୍ଜିରିଗୁଡ଼ା ନିକଟସ୍ଥ ବାଡୁନ ଘାଟିରେ। ସୂଚନା ପ୍ରକାରେ, ଦିବ୍ୟରଞ୍ଜନ ବଳିୟାର ସିଂ ଏବଂ ବଳୀନ୍ଦ୍ର ପରିଛା କୌଣସି ଏକ କାର୍ଯ୍ୟରେ ବ୍ରାହ୍ମଣୀଗାଁ ଆସି ଗାଁକୁ ଫେରିବା ବେଳେ ଜିଞ୍ଜିରିଗୁଡ଼ା ସ୍ଥିତ ବାଡୁନ ଘାଟିରେ ଘଟିଥିଲା ଦୁର୍ଘଟଣା। ଘଟଣା ସ୍ଥଳରେ ଜଣେ ମୃତ୍ୟୁ, ଜଣେ ଗୁରୁତର। ମୃତକ ଜଣକ ହେଲେ ପାଣିଗଣ୍ଡା ପଞ୍ଚାୟତର ଡେକାପଙ୍କା ଗ୍ରାମର ଦିବ୍ୟରଞ୍ଜନ ବଳିୟାର ସିଂ ଏବଂ ଗୁରୁତର ଜଣକ ହେଲେ ସେହି ଗାଁର ବଳୀନ୍ଦ୍ର ପରିଛା ବୋଲି ଜଣାପଡ଼ିଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିପାରୁଥିବେ, କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଗାଁ ଦାଣ୍ଡ। ବର୍ତ୍ତମାନ ଯେ ଶବକୁ ନେବା ପାଇଁ ପୋଲିସ ପ୍ରଶାସନ ଅଟୋ ଦେଇଥିଲେ, କିନ୍ତୁ ଲୋକେ ରାଜି ନ ହୋଇ ଆମ ପାଇଁ ମହାପ୍ରୟାଣ ଗାଡ଼ି ନାହିଁ କି ବୋଲି ରାସ୍ତା ଅବରୋଧ କରିଛନ୍ତି। ବର୍ତ୍ତମାନ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି, ଯାହାରି ଫଳରେ ବ୍ରାହ୍ମଣୀଗାଁ ଠାରୁ ଗଜପତି ଯିବା ଗାଡ଼ି ମଟର ସମସ୍ତ ଠପ୍ ହୋଇଯାଇଛି ଏବଂ ରାସ୍ତାରେ ବଡ଼ ବଡ଼ ପଥର ରଖି ଲୋକେ ରାସ୍ତା ଅବରୋଧ କରିଛନ୍ତି। କିନ୍ତୁ ପୋଲିସ ପ୍ରଶାସନ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେବା କଥା, ଯାହାକି ଯେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଲୋକେ, ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଗାଡ଼ି ମଟର ଜାମ୍ ହେଇଛି। ତ ବର୍ତ୍ତମାନ ଏ ପୋଲିସ ପ୍ରଶାସନ ଗୁରୁତ୍ୱ ଦେଇଥାନ୍ତେ, ଯାହାରି ଫଳରେ ଲୋକେ ଶବକୁ ନେଇ ପାରିଥାନ୍ତେ। ମୋ ଘର ଡେକାପଙ୍କା। ମୋ ଗାଁର ଦୁଇଟା ଭାଇ ବାମଣିକା ଯାଇଥିଲେ ତାଙ୍କର କୌଣସି କାମରେ। ଫେରିବା ସେ ଗାଡ଼ି ବାଜିକି କିମ୍ବା କୌଣସି ପ୍ରକାର ସେମାନେ ବର୍ତ୍ତମାନ ସେମାନଙ୍କ ମଧ୍ୟରୁ ଜଣେ ମୃତ, ମୃତ ଶ୍ରୀ ଦିବ୍ୟରଞ୍ଜନ ବଳିୟାର ସିଂ, ପିତା ମୃତ ପିତା ଶାନ୍ତରଞ୍ଜନ ବଳିୟାର ସିଂ। ଆଉ ଗୋଟେ ଭାଇଙ୍କୁ ବର୍ତ୍ତମାନ ବାମଣି ଗାଁରୁ ପାଲା ବ୍ରହ୍ମପୁର ସ୍ଥାନାନ୍ତରିତ କରାଗଲା। ସେ ମଧ୍ୟ ସିଭିୟରଲି ଇଞ୍ଜର୍ଡ଼ ଅଛନ୍ତି। ଏ ପରିସ୍ଥିତିରେ ଆମର ସ୍ଥାନୀୟ ସରପଞ୍ଚ ଅଛନ୍ତି, ଆମର ପଡ଼ୋଶୀ ସରପଞ୍ଚ, କଟାମା ସରପଞ୍ଚ ଅଛନ୍ତି, ଆଉ ଗ୍ରାମର ଆମେ ସବୁ ବାସିନ୍ଦା ଅଛୁ, ପରିବାର ବର୍ଗ ଅଛନ୍ତି, ସମସ୍ତେ ଶୋକାକୁଳ ପରିବେଶରେ ଅଛୁ। ଗୋଟେ ଛୋଟ ଛୁଆର ବାପା ଆଉ ଗରିବ ଲୋକ, ବାହାରେ ଯାଇ କାମ କରୁଥିଲେ, ଛୁଟିରେ ଘରକୁ ଆସିଥିଲେ। ବର୍ତ୍ତମାନ ଆମେ ଆଉ ଆମର ସୁରକ୍ଷା ବ୍ୟବସ୍ଥା ପାଇଁ ବୋଲି ଆମେ ଡାକିଲୁ। ପାଣିଗଣ୍ଡା ବ୍ରାହ୍ମଣୀଗାଁ ପୋଲିସ ଷ୍ଟେସନରୁ ଆସିଲେ, ପୋଲିସ ଆସିଲେ, ଶବ ଦେଖିଲେ। ଦେଖିକି ଶବ ବ୍ୟବଚ୍ଛେଦ ପାଇଁ ବୋଲିକି ଗୋଟେ ଅଟୋ ଡାକି ଦେଇକି ଯାଇଛନ୍ତି, ଡାଲା ଅଟୋ। ଆମେ ସେ ଡାଲା ଅଟୋକୁ ବି ରଖିଛୁ, ଆମେ ଶବ ନେବାକୁ ଦେଲୁନି। ସରକାରଙ୍କର ଯାହା ବ୍ୟବସ୍ଥା ଅଛି, ବ୍ୟବସ୍ଥା ଅନୁସାରେ ଗୋଟେ ମୃତ ଶବକୁ ନେଇକି କେଉଁ ପ୍ରକାର କରିକି ବ୍ୟବଚ୍ଛେଦ କରିକି ଆଣିବେ, ସେଥିପାଇଁ ଗୋଟେ ଉପଯୁକ୍ତ ଗାଡ଼ି, ସେ ମହାପ୍ରଣୟ ଗାଡ଼ି ଆଣିକି ଦେଖାନ୍ତୁ। ମୃତ ପରିବାର, ଶୋକାକୁଳ ପରିବାର ସାନ୍ତ୍ୱନା ପାଇଁ ଅନ୍ତତଃ କିଛି ସାନ୍ତ୍ୱନାମୂଳକ ସହାୟତା ରାଶି ପ୍ରଦାନ କରାଯାଉ। ସେଥିପାଇଁ ଆମେ ଗ୍ରାମବାସୀ, ଅଞ୍ଚଳବାସୀ, ଉଭୟ କନ୍ଧମାଳ ଗଜପତି ଜିଲ୍ଲାର ବହୁତ ଲୋକ ଏଠି ଜମା ହେଇଛୁ। ଆଶା କରୁଛୁ ସରକାର କୌଣସି ପ୍ରକାରେ ତୁରନ୍ତ ଏହାର ସମାଧାନର ପଦକ୍ଷେପ ଗ୍ରହଣ କରିବେ। ସେ ପର୍ଯ୍ୟନ୍ତ ଆମେ ଶବ ଏଇଠି ବ୍ୟବଚ୍ଛେଦ କରିବାକୁ ଆମେ ଦେବୁ ନା, ଯେଉଁ ପର୍ଯ୍ୟନ୍ତ ସରକାରଙ୍କର କୌଣସି ପ୍ରତିନିଧି ଆସିକି ଏହାର ଆସୁ ସମାଧାନର ବ୍ୟବସ୍ଥା ନ କରିବେ, ଆମେ ଶବ ଛାଡ଼ିବୁ ନାହିଁ। ଲୋହି ବଳିୟାର ସିଂ ଆଉ ମୋର ଭାଇ ଯିଏକି ବର୍ତ୍ତମାନ ମୃତ୍ୟୁ ହେଇଛନ୍ତି, ଦିବ୍ୟରଞ୍ଜନ ବଳିୟାର ସିଂ। ବାମଣିଆ ଯାଉଥିଲେ। ବାମଣିଆ ଯିବା ଆସିବା ଭିତରେ କୌଣସି ଗୋଟେ ଦୁର୍ଘଟଣା ସେମାନେ ପିଟି ହେଇକି ମରିଗଲା। ଆଉ ଗୋଟେ ଯେଉଁ ଭାଇ ତାଙ୍କର ମାନେ ସାଥୀଟା, ତାଙ୍କୁ ରେଫର କରାଯାଇଛି ବ୍ରହ୍ମପୁର। ତାଙ୍କର ବହୁତ ଇଞ୍ଜୁର୍ଡ ହେଇଛି। ଯେତେବେଳେ ଆମେ ଏରିଆ ଅଞ୍ଚଳ ଲୋକ ଦେଖିଲୁ ଯେ ବାବୁର ମୃତ୍ୟୁ ହେଇଯାଇଛି, ଆଉ ଆର ବ୍ୟବସ୍ଥା ପାଇଁ ଯେଉଁଟାକି ଆମର ବ୍ୟବଚ୍ଛେଦ କରାଯିବା କଥା ସରକାରଙ୍କ ନୀତି ନିୟମ ପ୍ରକାରେ, ସେ ଆମ୍ବୁଲାନ୍ସ ଯେଉଁଟାକି ମହାପ୍ରୟାଣ ଏଠି ଆବଶ୍ୟକ ଥିଲା, କିନ୍ତୁ ଏହାର ପରିବର୍ତ୍ତେ ଆମକୁ ଡାଲା ଗାଡ଼ି ଦିଆଯାଇଛି। ଏଇଟା ଆମକୁ ଦୁଃଖ ଲାଗୁଛି।